ସମସ୍ତଙ୍କୁ ନମସ୍କାର। ଆମ ସଂସ୍କୃତି ଆମ ଖେଳନା ଉପରେ କ୍ଲଷ୍ଟର ସ୍ତରରେ ପ୍ରୋଗ୍ରାମ୍ କରାଯାଇଥିଲା। ସେଥିରୁ ଆମର ଗୋଟେ କଣ୍ଢେଇ ଉପରେ ଆଇଟମ୍ ଗୋଟେ କରାଯାଇଥିଲା। ଏଇଟା ବେସିକାଲି କାଗଜ, ଅଠା ଆଉ ରଙ୍ଗୀନ ପେପର କିଛି। ଆଉ ଆପଣମାନେ ଦେଖୁଛନ୍ତି, ଏଥିରେ ସବୁ ବିଭିନ୍ନ ପ୍ରକାର ଯାହା ସବୁ ଜିନିଷପତ୍ର ଲାଗିଛି, ଲୋ କଷ୍ଟ, ନୋ କଷ୍ଟ ମ୍ୟାଟେରିଆଲକୁ ନେଇକି ୟୁଜ୍ କରିପାରିବେ। ସାଧାରଣତଃ ପିଲାମାନେ ସେ କଣ୍ଢେଇକୁ ମଧ୍ୟ ନିଜେ ବନେଇ ପାରିବେ। ମ୍ୟାଡ଼ାମ୍ ମଧ୍ୟ ଯେଉଁ ବନେଇଲା ବେଳେ ସେ ମଧ୍ୟ କ୍ଲାସରୁମ୍ କଣ୍ଟେଷ୍ଟରେ ପିଲାଙ୍କୁ ମଧ୍ୟ ଦେଇଛନ୍ତି। ପିଲାମାନେ ମଧ୍ୟ ନିଜସ୍ୱ ଶୈଳୀରେ ସେମାନେ ସବୁ କଣ୍ଢେଇ ପ୍ରସ୍ତୁତ କରିଛନ୍ତି। ଆଉ ଏଇ କଣ୍ଢେଇ ଖେଳ ମାଧ୍ୟମରେ ଆମେ ନେଇଛୁ ଲାଙ୍ଗୁଏଜ ଉପରେ, ଯେଉଁଟା ପିଲାର ଅକ୍ଷର ଶିଖିବ। ଆଉ କଣ୍ଢେଇରୁ ସେ ଯେଉଁଟା ଆମର ଅଛି learning outcome body part, body part ଉପରେ ଜାଣିବ। ଆଉ ୟା ପରେ ମୁଁ ଦେଉଛି ମ୍ୟାଡ଼ାମକୁ, ସେ ପ୍ରେଜେଣ୍ଟ କରିବେ କେମିତି କରିବେ। ସବୁ ମୋର ସାର୍ ଆଉ ଗୁରୁମାମାନଙ୍କୁ ନମସ୍କାର। ମୁଁ ଆଜି ନେଇଛି କଣ୍ଢେଇ ଉପରେ, ଯେଉଁଠିକି ଆମ ଖେଳନା ଆମ ସଂସ୍କୃତି। ଆମ କ୍ଲଷ୍ଟରରେ ମୁଁ ଏଇ ଗୋଟିଏ କଣ୍ଢେଇ ନେଇଥିଲି। କିଛି ବି କରିନଥିଲି, କେବଳ କଣ୍ଢେଇଟା ନେଇ ପ୍ରେଜେଣ୍ଟ କରିଥିଲି। ଆଉ ଅନ୍ୟାନ୍ୟ ଜିନିଷ ସବୁ ନେଇଥିଲି, ସବୁ କଣ୍ଢେଇ ଉପରେ ନେଇଥିଲି। ଆମ କ୍ଲଷ୍ଟର ବି ହାଏଷ୍ଟ ହେଇଥିଲା ଆଉ ଆମ ଚିଲିକାରେ। ତେଣୁ ଏଇ କଣ୍ଢେଇ ସରଳ ସିଂ କ୍ଲଷ୍ଟର। ଓକେ, ତାପରେ ଏଇଠି ମୁଁ ଗୋଟେ ଆଇଡ଼ିଆ, ସାର୍ ଯେତେବେଳେ କହିଲେ, ମୁଁ ଗୋଟେ ଆଇଡ଼ିଆ କଲି ଯେ ଆମ ଘରେ ସବୁ ଛୁଆ ଅଛନ୍ତି। ଗୋଟେ ଗପ ମାଧ୍ୟମରୁ କରିଥିଲି। ଗୋଟେ ଗପଟିକୁ ନେଇକି, ଗପଟି ମା ଝିଅ ଥିଲେ, ମାନେ ଗୋଟେ ପରିବାର ଥିଲେ। ପରିବାର ଭିତରେ କ'ଣ ହେଇଛି ନା, ଝିଅଟି ବହୁତ ଗେଲ ବସ, ସେ ବହୁତ ଦୁଷ୍ଟାମି କରେ, ପାଠ ପଢ଼େନି। ସେଥିପାଇଁ ତାଙ୍କ ମା ଚିନ୍ତା କଲେ ଯେ ସବୁବେଳେ ଦୁଷ୍ଟାମି ହେଇକି ନାକ, କାନ, ହାତ ସବୁ ଖଣ୍ଡିଆ ହେଇକି ଆସେ। ତ ସେ ଜାଣିପାରେନି ତାର କେଉଁ ଅଙ୍ଗଟା ଖଣ୍ଡିଆ ହେଲା, କେଉଁଠି କ'ଣ ହେଲା, ଏମିତି ସବୁ କିଛି ଜାଣିପାରେନି। ତାଙ୍କ ମା କିଛି ଆଇଡ଼ିଆ କଲେ। ତ ଆଇଡ଼ିଆ କଲେ ଯେ ତାଙ୍କ ଘରେ ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ା ଥିଲା, ତାକୁ ତିଆରି କରିକି ତାକୁ ସବୁ ଚିହ୍ନିଲେ। ପ୍ରଥମେ ତାର ଆମର ଯେଉଁ ଅକ୍ଷର ଗୁଡ଼ିକ ଦେଖେଇଲେ, ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ ପ୍ରଯୁଜ୍ୟ, ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ହେଇପାରିବ। ମାନେ ମୁଁ ଏଇଥିରେ କିଛି କନସେପ୍ଟ ନେଇଛି, ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ମୁଁ ପଢ଼େଇ ପାରିବି, ଆରାମସେ ପଢ଼େଇ ପାରିବି। ଆଉ କଣ୍ଢେଇ ସହିତ ସେ ବହୁତ କ୍ଲୋଜଲି ଏଣ୍ଟରଟେନମେଣ୍ଟ କରିପାରିବ। କ୍ଲାସ୍ ରୁମ୍ରେ କଣ୍ଢେଇ ସହିତ ସେ ଖେଳିପାରିବ, ଖେଳିକି ସେ କରିପାରିବ। ମାନେ ଅ ଆ ଠୁ ହ କ୍ଷ ଞ ଲ ପର୍ଯ୍ୟନ୍ତ ନେଇଛି, ତା ସହିତ ମାତ୍ରା ଗୁଡ଼ିକ ନେଇଛି। ତା ସହିତ ଏଇଥିରୁ ସେ କ'ଣ କରିବ, ମାନେ ଆଖି, ଆଖିକୁ ସେ ଯେହେତୁ ଅକ୍ଷର ଶିଖି ସାରିଲା ପରେ କିଛି ସେ ଦେଖିକି